ଜାପାନର ରାଷ୍ଟ୍ରଦୂତ ତାଙ୍କ ସ୍ତ୍ରୀଙ୍କ ସହ ଭାରତୀୟ ବ୍ୟଞ୍ଜନକୁ ଉପଭୋଗ କରି ସେୟାର କଲେ ଭିଡିଓ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ କଲେ ପ୍ରଶଂସା, କହିଲେ ଆଗାମୀ ଦିନରେ ଏଭଳି ଭିଡିଓ ଆସିବା ଜାରି ରହୁ। ଭାରତ ସବୁବେଳେ ଖିଆପିଆ ମାମଲାରେ ଅନେକ ଦେଶମାନଙ୍କଠାରୁ ଆଗୁଆ ରହିଛି। ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ମିଳିଥାଏ, ତେଣୁ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ଖାଇବାକୁ ସଉକ ରଖୁଥିବା ବିଶ୍ୱର ଲୋକମାନଙ୍କ ପାଇଁ ଭାରତ ଏକ ସର୍ବଶ୍ରେଷ୍ଠ ସ୍ଥାନ ଭାବେ ପରିଗଣିତ ହୋଇସାରିଛି। ଏହି କ୍ରମରେ ଜାପାନର ଭାରତରେ ଅବସ୍ଥାପିତ ରାଷ୍ଟ୍ରଦୂତ ହେରୋସି ସୁଜିକ୍ଙ୍କ ମଧ୍ୟ ଭାରତୀୟ ବ୍ୟଞ୍ଜନର ସଉକ ଥିବା ଜଣାପଡ଼ିଛି। ସେ ନିଜ ପତ୍ନୀଙ୍କ ସହ ଭାରତର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଖାଦ୍ୟ ଓ ଭୋଜନ ଖାଉଥିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବାର ଦେଖିବାକୁ ମିଳିଛି। ତାଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏଥିପାଇଁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି ଆହୁରି ପୋଷ୍ଟମାନ ସେୟାର କରି ଭାରତର ବ୍ୟଞ୍ଜନ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପ୍ରକ୍ରିୟା ଜାରି ରଖିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏବେ ଦୃଷ୍ଟି ପକାଇବା ଜାପାନୀ ରାଷ୍ଟ୍ରଦୂତ ହିରୋସି ସୁଜିଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ। ସେ ଏହି ପୋଷ୍ଟରେ ଲେଖିଛନ୍ତି ଯେ ଭାରତର ଷ୍ଟ୍ରିଟ୍ ଫୁଡ୍ ତାଙ୍କୁ ଖୁବ୍ ପସନ୍ଦ, ହେଲେ ଟିକେ ରାଗ କମ୍। ସେ ଅନ୍ୟ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏହି ଭିଡିଓରେ ତାଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି। ସେ ଭିଡିଓକୁ ସେୟାର କରି ଲେଖିଛନ୍ତି ଯେ ମୋ ସ୍ତ୍ରୀ ମୋତେ ହରାଇ ଦେଲେ। ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ହିରୋସି ସୁଜିଙ୍କ ଏହି ଭିଡିଓକୁ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ତାଙ୍କର ଏହି ପୋଷ୍ଟଗୁଡ଼ିକ ଖୁବ୍ ଆଦୃତ ହେଉଛି। କେବଳ ଯେ ଭାରତର ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କ ମଧ୍ୟରେ ତାଙ୍କର ଏହି ପୋଷ୍ଟ ଆଦୃତ ହେଉଛି ତା ନୁହେଁ, ଏହି ପୋଷ୍ଟ ଓ ଭିଡିଓଗୁଡ଼ିକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନୀ ରାଷ୍ଟ୍ରଦୂତ ହିରୋସି ସୁଜିଙ୍କ ଏକ ଭିଡିଓକୁ ସେୟାର କରିଛନ୍ତି। ଏହି ଭିଡିଓରେ ସେ ନିଜର ପତ୍ନୀଙ୍କ ସହିତ ଭାରତୀୟ ବ୍ୟଞ୍ଜନଗୁଡ଼ିକୁ ଉପଭୋଗ କରୁଥିବା ଦେଖିବାକୁ ମିଳୁଛି। ଜାପାନର ରାଷ୍ଟ୍ରଦୂତ ହିରୋସି ସୁଜିଙ୍କ ଏକ ଟ୍ୱିଟ୍କୁ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏହା ଏକ ଏପରି ପ୍ରତିଯୋଗିତା ଯେଉଁଥିରେ ଆପଣ ପରାଜିତ ହେଲେ ସୁଦ୍ଧା ଆପଣ ଖରାପ ଭାବିବେ ନାହିଁ। ଶ୍ରୀମାନ ରାଷ୍ଟ୍ରଦୂତ, ଆପଣଙ୍କୁ ଭାରତର ପାକକଳା ସମ୍ପର୍କିତ ବିବିଧତାର ଆନନ୍ଦ ନେଉଥିବା ଓ ଏହାକୁ ନୂଆ ଉପାୟରେ ପ୍ରସ୍ତୁତ କରୁଥିବା ଦେଖି ଖୁବ୍ ଭଲ ଲାଗିଲା। ଆଗାମୀ ଦିନରେ ମଧ୍ୟ ଏପରି ଭିଡିଓ ଆସୁଥାଉ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।